ପ୍ରଥମେ କଡ଼େଇ ବସେଇଲୁ। ବସେଇକରି କିଛି ସମୟ ଗଲା ପରେ, କଡ଼େଇଟି ଗରମ ହେଲା ପରେ ତେଲ ପକେଇଲୁ। ତେଲ ପକାଉ ପକାଉ ଆଉ ଅଧିକ ହେଲା ପରେ ଟିକେ କାଢ଼ିଲୁ ତେଲଟିକୁ। ଆଉ ତେଲ ପକାଇ ସାରିଲା ପରେ ତେଜପତ୍ର ପକାଇଲୁ। ଆଉ ତିନି ଚାରି ତେଜପତ୍ର ପକାଇକି ଟିକେ ଘାଣ୍ଟିଲୁ, ରଗଡ଼ ରଗଡ଼ କରିକି ଘାଣ୍ଟି ଦେଲୁ। ଘାଣ୍ଟି କରିକି ଟିକେ ସମୟ ରହିଲା ପରେ, ଆଉ ଘାଣ୍ଟି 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 ଟିକେ ରହିଲେ, ଟିକେ ବ୍ରାଉନ୍ କଲର୍ ଆସିବା ପରେ ମରିଚ ପକାଇଲୁ, ଶୁଖିଲା ଲଙ୍କା ପକାଇ କରି ଟିକେ ରଗଡ଼ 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 କରି ଘାଣ୍ଟି ଦେଲୁ। ରଗଡ଼ ରଗଡ଼ ହେଇକି ଟିକେ ବ୍ରାଉନ୍ କଲର୍ ଟିକେ ଆସିଲା ମରିଚଟିକୁ। ତାପରେ ଆସିଲା ପିଆଜ ଟିକେ ପକାଇଲୁ। ତାପରେ ସେଇଠୁ ଆହୁରି ପିଆଜ ପକାଇକି ରଗଡ଼ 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 କରି ପିଆଜଟିକୁ ପକାଇ କରି ଘାଣ୍ଟି ଦେଲୁ। ଘାଣ୍ଟି କରି ଘୋଡ଼ଣୀ ଟିକେ ମାରିଦେଲୁ। ମାରି ପୁଣି କାଢ଼ିକି ରଗଡ଼ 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 କରି ପୁଣି ଥରେ ଘାଣ୍ଟି ଦେଲୁ। ଆଉ ହଳଦୀ ଟିକେ ପକାଇଦେଲୁ, ଆଉ ସେ ଜିଞ୍ଜର ପେଷ୍ଟ ପକାଇଲୁ, ଆଉ ଥରେ ମସଲା ପକାଇଲୁ। ଆଉ କିଛି ସମୟ ଗଲା ପରେ ଆଉ ଟିକେ ମସଲା ପକାଇଲୁ। ତାପରେ ଦେଶୀ କୁକୁଡ଼ାର ମାଂସ ଟିକେ ପକାଇଲୁ, ରଗଡ଼ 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 କଲୁ। ସବୁ ପକାଇ ସାରିଲା ପରେ ରଗଡ଼ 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 କରି ଟିକେ ଟିକେ ସମୟ ଘାଣ୍ଟି ଦେଲୁ। ଆଉ ଆମେ ଏଇଟା କାଠ ଚୁଲାରେ କରିଛୁ, ତେଣୁକରି ଆଉ ଲୋ ଫ୍ଲେମ୍ରେ, ଯଦି ଗ୍ୟାସ୍ରେ କରିବେ ଲୋ ଫ୍ଲେମ୍ରେ କରିବେ, ରଗଡ଼ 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 କରି ଘାଣ୍ଟି ଦେବେ। ତାପରେ କିଛି ସମୟ ଗଲା ପରେ ଘାଣ୍ଟି କରି ଆଉ ଟିକେ କରି ଟିକେ ରହିକି ଘାଣ୍ଟି ଦେବୁ ପୁଣି ଥରେ। ଆଉ କଲର୍ଟା କେମିତି ଲାଗିଲା ଦେଖିବେ। ପୁଣି ତାର ଲୁଣ ଟିକେ ପକାଇଲୁ ସ୍ୱାଦ ଅନୁସାରେ, ଟିକେ ରଗଡ଼ ରଗଡ଼ ଘାଣ୍ଟି କରି ଘୋଡ଼ଣୀଟା ମାରିକି ଓହ୍ଲାଇ ଦେଲୁ। ନମସ୍କାର।